కర్భం స్థూలతను గజేంద్ర బదనం లంబోదరం సుందరం పశ్యన్నానం మధుగంధలుబుధ మధుప బ్యాలోళ గండస్థళం దంతఘాత విదరితరి రుధిరై సింధురం శోభాకరం వందే శైలసుత సుతం గణపతి సిద్ధిప్రదః కామదం సిద్ధిప్రదః కామదం। बोलिए गजानन भगवान की जय। ସୁଧୀ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆଜିର ଅପୂର୍ବ କ୍ଷଣରେ ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ତିଥିରେ ଆଜି ଗଜାନନ ଭଗବାନଙ୍କର ପୂଜୋତ୍ସବ ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭ ଅଭିନନ୍ଦନ, ଶୁଭକାମନା ଜଣାଉଛି ଅକିଞ୍ଚନ। ସୁଧୀ ସଜ୍ଜନ ବୃନ୍ଦ, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେମାନେ ଗଜାନନ ଭଗବାନଙ୍କର ପୂଜୋତ୍ସବକୁ ମହା ଆଡ଼ମ୍ବରରେ, ଭକ୍ତିପୂତ ମନରେ, ଭକ୍ତି ଭାବନାରେ, ସମର୍ପିତ ଭାବନାରେ ଆମେମାନେ ଗଜାନନ ଭଗବାନଙ୍କର ସେବା ପୂଜା କରିବା। ଶଙ୍କର ଭଗବାନ, ଇଏ ସମ୍ପୂର୍ଣ୍ଣ ଶଙ୍କର ଭଗବାନଙ୍କର କଥା। ଶଙ୍କର ଭଗବାନ ହେଉଛନ୍ତି ମହାଯୋଗୀ, ଦେବ ଦେବ ମହାଦେବ। ଆଉ ଶଙ୍କର ଭଗବାନ ହେଉଛନ୍ତି ଜଣେ ପକ୍କା ଗୃହସ୍ଥୀ। ଆଉ ଶଙ୍କର ଭଗବାନ ଏ ଜଗତର ଗୁରୁ। ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣଂ ବନ୍ଦେ ବୋଧମୟಂ ନିତ୍ୟಂ ଗୁରୁಂ ଶଙ୍କର ରୂପିଣୋ ଯମାଶ୍ରିତୋ ହି ବକ୍ତ୍ରୋପି ଚନ୍ଦ୍ର ସର୍ବତ୍ର ବନ୍ଦ୍ୟତେ। ଶଙ୍କର ଭଗବାନ ହେଉଛନ୍ତି ଜଗତର ଗୁରୁ। ଆଉ ଶଙ୍କର ଭଗବାନଙ୍କର ପରିଚୟ କ'ଣ? ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୋ ଯାଭ୍ୟାଂ ବିନା ନ ପଶ୍ୟନ୍ତି ସିଦ୍ଧାସ୍ୱନ୍ତସ୍ଥମୀଶ୍ୱରମ୍। ଜଗତର ଗୁରୁ ଏମନ୍ତ ଶଙ୍କର ଭଗବାନ, ପାର୍ବତୀ ମହାମେୟା, ଯାହାଙ୍କ ଘରେ ସ୍ୱୟଂ ଗଜାନନ ଭଗବାନ ଆବିର୍ଭୂତ ହେଇଥିଲେ। ଓಂ ଗଣନାଂ ଗଣପତିଂ ହବାମହେ ପ୍ରିୟାଣାଂ ପ୍ରିୟପତିଂ ହବାମହେ। ଗଣପତି ଭଗବାନ, ପାର୍ବତୀ ମହାମେୟା, ଶଙ୍କର ଭଗବାନ ଉଭୟ ଗୃହସ୍ଥ ଧର୍ମ ପାଳନ କରିବା ନିମନ୍ତେ ରତି ସୁଖରେ ମାତି ଯାଇଛନ୍ତି। କାରଣ ହାତ ଯୋଡ଼ି ପ୍ରଶ୍ନ କରିଥିଲେ ଦିନେ, କହିଲେ, ପ୍ରଭୁ, ମୋତେ ମାତୃତ୍ୱ ଦରକାର, ମୋତେ ପୁଅଟିଏ ଦରକାର। ସେ ସମୟ ଆସିଗଲା। ଶଙ୍କର ଭଗବାନ, ପାର୍ବତୀ ମହାମେୟା ରତି ସୁଖରେ ବ୍ୟାପ୍ତ ଅଛନ୍ତି। ଏ ସମୟରେ ଦେବତାମାନେ ପହଞ୍ଚିଗଲେ, କବାଟକୁ ଠକ୍ ଠକ୍ କଲେ, ପ୍ରଭୁଙ୍କୁ ଡାକିଲେ। ଜାଣନ୍ତିନି ଦେବତାମାନେ ସ୍ୱୟଂ ଶଙ୍କର ଭଗବାନ, ପାର୍ବତୀ ମହାମାୟା ରତି ସୁଖରେ ବ୍ୟାପ୍ତ ଅଛନ୍ତି। ବ୍ୟବଧାନ ହେଇଗଲା, ଶଙ୍କର ଭଗବାନଙ୍କ ଠାରୁ ପାର୍ବତୀ ମହାମାୟାଙ୍କର ବ୍ୟବଧାନ ହେଇଗଲା। କ୍ରୋଧ ବଶତ ପାର୍ବତୀ ମହାମାୟା ଉଠି ଆସିଲେ, ଦ୍ୱାରକୁ ଖୋଲି ଦେଲେ, ଦେଖିଲେ ଦେବତାମାନେ ସବୁ ଠିଆ ହେଇଛନ୍ତି। ପଚାରିଲେ, ତମେମାନେ କାହିଁକି ଠିଆ ହେଇଛ? କାହିଁକି ତମେମାନେ ଆମର ଏ ରତି ସୁଖକୁ ବ୍ୟବଧାନ କରିଦେଲ? ମୁଁ ମାତୃତ୍ୱ ପାଇବି ନାହିଁ, ମୁଁ ପୁତ୍ର ସନ୍ତାନ ଲାଭ କରିବି ନାହିଁ। ମନେ ରଖ ଦେବତାମାନେ, ଆଜି ଯେମିତି ତମେ ମୋ ଶଙ୍କର ଭଗବାନଙ୍କ ସହିତ, ମୋ ସ୍ୱାମୀଙ୍କ ସହିତ ମୋର ରତି ସୁଖକୁ ତମେ ବ୍ୟବଧାନ କରିଦେଇଛ, ମୁଁ ପୁତ୍ର ସନ୍ତାନ ପ୍ରାପ୍ତିରୁ ବଞ୍ଚିତ ହେଉଛି। ମୁଁ ମାତୃତ୍ୱର ବାତ୍ସଲ୍ୟ ଦେବା ପାଇଁ ବ୍ୟଗ୍ର ଥିଲାବେଳେ ସ୍ୱୟଂ ଶଙ୍କର ଭଗବାନଙ୍କର ତେଜ ମୋ ଗର୍ଭରେ ସ୍ଥାପିତ ହୋଇପାରୁନାହିଁ। ଆଜି ମୁଁ ତମମାନଙ୍କୁ ଅଭିଶାପ ଦଉଛି ଦେବତାମାନେ, ଆଜିଠାରୁ ତମ ଦେବତାମାନଙ୍କର ପୁତ୍ର ସନ୍ତାନ କରିବାର କ୍ଷମତା କୁଆଡ଼େ ଚାଲିଯିବ। ତମମାନେ ସେ କ୍ଷମତାକୁ ହରେଇ ବସିବ ଆଉ ତମମାନଙ୍କର ପତ୍ନୀର ସ୍ୱ ଉଦରରୁ ପୁତ୍ର କନ୍ୟା ସନ୍ତାନ ଜନ୍ମ ହବା ଆଜିଠାରୁ ବନ୍ଦ ହେଇଯିବ। ଏଇ ଅଭିଶାପ ମୁଁ ତମକୁ ଦଉଛି। ସେମାନେ କେବେ ନିଜର ଗର୍ଭ ସଞ୍ଚାର କରିବାର କ୍ଷମତାକୁ ହରେଇ ବସିବେ। ଦେବତାମାନଙ୍କର ବଦନ ଟିକେ ମ୍ଳାନ ହେଇଗଲା, ମନ ଦୁଃଖ ହେଇଗଲା। ଶଙ୍କର ଭଗବାନ ଦୌଡ଼ି ଆସିଲେ। ଦ୍ୱାର ଦେଶରେ ଦେଖିଲେ ଗୋଟିଏ ପଟେ ମା ପାର୍ବତୀ ଅଛନ୍ତି, କ୍ରୋଧ ତମ ତମ, ରାଗ ତମ ତମ ହେଇକି ଠିଆ ହେଇଛନ୍ତି। ଆଉ ଗୋଟିଏ ପଟେ ଦେବତାମାନେ ମୁହଁ ଶୁକେଇକି ବସିଛନ୍ତି। ପଚାରିଲେ, କୁଆଡ଼େ ଆସିଛ? ଦେବତାମାନେ କହିଲେ, ପ୍ରଭୁ, ଏ ସଚରାଚର ଜଗତରେ ଗୋଟିଏ ରାକ୍ଷସ ଉତ୍ପାତ କରୁଛି, ଯାହାର ନାଁ ହେଉଛି ତାରକାସୁର। ଆମ ଦେବକୂଳକୁ ଅନେକ କଷ୍ଟ ଦେଲାଣି, ଅନେକ ଦୁଃଖ କଷ୍ଟ ଆମେମାନେ ଭୋଗିଲୁଣି, ଯାତନା ଭୋଗିଲୁଣି। ଟିକେ ପ୍ରତିକାର କରନ୍ତୁ ପ୍ରଭୁ। କହିଲେ, ଓ, ଏଇଟା ଗୋଟେ କଥା, ଅପେକ୍ଷା କର, ସେଦିନ ଆସୁ। ଦେବତାମାନେ ଚାଲିଗଲେ, ସ୍ୱ ସ୍ୱ ସ୍ଥାନକୁ ଫେରିଗଲେ। ପାର୍ବତୀ ମହାମାୟା ହାତକୁ ଯୋଡ଼ିଦେଲେ, କହିଲେ, ସ୍ୱାମୀ, ଆଉ କ'ଣ ମୋର ଗର୍ଭ ସଞ୍ଚାର ହେବ ନାହିଁ? ମୁଁ କ'ଣ ପୁତ୍ରବତୀ ହେଇପାରିବିନି? ଗୋଟିଏ ପୁତ୍ର ସନ୍ତାନର ମା ହେଇପାରିବିନି? ପୁତ୍ର ସନ୍ତାନଟିକୁ ବାତ୍ସଲ୍ୟ ଦେବାରେ ମୁଁ କ'ଣ ଆଉ ସକ୍ଷମ ହେଇପାରିବିନି ସ୍ୱାମୀ? କାନ୍ଦୁଛନ୍ତି ପାର୍ବତୀ ମହାମାୟା। ଶୂନ୍ୟବାଣୀ ହେଲା। ସ୍ୱୟଂ ନାରାୟଣ ଶୂନ୍ୟବାଣୀ କଲେ, ମା, ଅପେକ୍ଷା କର, ତୁମେ ନିଶ୍ଚୟ ମାତୃତ୍ୱ ଲାଭ କରିବ, ପୁତ୍ରବତୀ ହବ, ପୁତ୍ରକୁ ବାତ୍ସଲ୍ୟ ପ୍ରଦାନ କରିବ ମା। କିଛି ଦିନ ଯାଇଛି, ସେ ସୁରମ୍ୟ କୈଳାସ ପର୍ବତର ସୁରମ୍ୟ କାନନରେ ବିହାର କରୁଛନ୍ତି ଶଙ୍କର ଭଗବାନ, ପାର୍ବତୀ ମହାମାୟା। ସୁଅବସର ଜାଣି ଶଙ୍କର ଭଗବାନ ପାର୍ବତୀ ମହାମାୟାଙ୍କ ଗର୍ଭରେ ନିଜର ତେଜକୁ ସ୍ଥାପିତ କଲେ। ଗର୍ଭ ତ ସଞ୍ଚରିତ ହେଲା। ଫେରି ଆସିଛନ୍ତି ମା ପାର୍ବତୀ ଓ ଶଙ୍କର ଭଗବାନ। ମା ପାର୍ବତୀଙ୍କ ନୟନରୁ ନୀର ସ୍ରବିତ ହୋଇଯାଉଥାଏ। ପଚାରିଲେ ସ୍ୱାମୀଙ୍କୁ, କହିଲେ, ପ୍ରଭୁ, ମୁଁ କ'ଣ ମାତୃତ୍ୱ ଲାଭ କରିପାରିବିନି? କେବେ ମୋର ପୁତ୍ର ସନ୍ତାନ ଜନ୍ମ ହେବ? କହିଲେ, ପାର୍ବତୀ, ଆଜିଠାରୁ ତମକୁ ଏକ ବ୍ରତ କରିବାକୁ ପଡ଼ିବ, ଗୋଟିଏ ଯଜ୍ଞ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଶଙ୍କର ଭଗବାନ ସମସ୍ତ ବିଧି, ସମସ୍ତ ନୀତି ନିୟମକୁ ମା ପାର୍ବତୀଙ୍କୁ ଅବଗତ କରେଇଦେଲେ। ବାহ, ମା ପାର୍ବତୀ ଧୁମଧାମରେ, ସୁନ୍ଦର ଭାବରେ, ନୀତିନିଷ୍ଠ ଭାବରେ ନିଜର ବ୍ରତକୁ ପାଳନ କଲେ। ଏକ ବର୍ଷ ପର୍ଯ୍ୟନ୍ତ ଯଜ୍ଞ କଲେ, ଯେଉଁ ଯଜ୍ଞର ପରିଣାମ ମା ପାର୍ବତୀ ମାତୃତ୍ୱ ଲାଭ କରିବେ ଏବଂ ପୁତ୍ର ସନ୍ତାନ ଲାଭ କରିବେ। ଯଜ୍ଞ ଚାଲିଛି। ଦେବତାମାନେ, ବ୍ରାହ୍ମଣମାନେ, ଯୋଗୀମାନେ, ମୁନି ଋଷିମାନେ ସମସ୍ତେ ଆସିଅଛନ୍ତି। ସମସ୍ତଙ୍କୁ ମା ସୁନ୍ଦର ଭାବରେ ଭୋଜନ ପ୍ରଦାନ କରୁଛନ୍ତି, ଚର୍ଚ୍ଚା କରୁଛନ୍ତି, ଦାନ ପୁଣ୍ୟ ମଧ୍ୟ କରୁଛନ୍ତି। ଏ ସମୟରେ ଚତୁସନକ ପହଞ୍ଚି ଯାଇଛନ୍ତି। ସନନ୍ଦ, ସନାତନ, ସନତ, ସନତ କୁମାର, ଚାରିଜଣ ଅମୃତ ସନ୍ତାନ, ଭଗବାନଙ୍କର ଅମୃତ ସନ୍ତାନ ସିଏ ପହଞ୍ଚିଗଲେ। ବ୍ରାହ୍ମଣ, ଚାରିଜଣ ବ୍ରାହ୍ମଣ ଗୋଡ଼ ତଳେ ପଡ଼ିଗଲେ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଏଇ ଚାରିଜଣ ବ୍ରାହ୍ମଣଙ୍କ ସକାଶେ ଭଗବାନଙ୍କର ଅବତାର ହେଇଯାଇଥିଲା। ଆଜି ଏଇ ଚାରିଜଣ ସନକାଦି ଚାରି ଅମୃତ ସନ୍ତାନ ବ୍ରାହ୍ମଣ ବିପ୍ର, ଏମାନଙ୍କ ଆଶୀର୍ବାଦରେ ମା ପାର୍ବତୀ ପୁତ୍ର ପ୍ରାପ୍ତି ହେବେ। ପାଦ ତଳେ ପଡ଼ିଗଲେ ବିପ୍ର ଦେବତାଙ୍କ ପଦାର ବିନ୍ଦରେ ଲୁଟି ପଡ଼ିଲେ ମା ପାର୍ବତୀ ମହାମାୟା। ନମସ୍ତେ ବ୍ରାହ୍ମଣ ବତ୍ସଳ ପରମାନନ୍ଦ ଆଦି ମୂଳ। ଆମମାନଙ୍କ ଘରେ ସେଇଦିନ ଆନନ୍ଦ ରାଜୁତି କରିବ, ଯେଉଁଦିନ ଆମ ଘରେ ବ୍ରାହ୍ମଣମାନଙ୍କର ପାଦ ପଡ଼ିବ। ସେଇ ଘରେ ଲକ୍ଷ୍ମୀ ବୃଦ୍ଧି ହୁଏ, ଯେଉଁ ଘରେ ବ୍ରାହ୍ମଣମାନଙ୍କର ପାଦର ରଜ ପଡ଼େ, ପାଦର ଧୂଳି ପଡ଼ିଥାଏ, ଧନଜନ ଗୋପଲକ୍ଷ୍ମୀରେ ପରିପୂର୍ଣ୍ଣ ହେଇଯାଏ। ସୁଧୀ ସଜ୍ଜନ ବୃନ୍ଦ, ବ୍ରାହ୍ମଣମାନଙ୍କୁ ଚର୍ଚ୍ଚା କରୁଛନ୍ତି। ଅତିଥି ଦେବ ଭବ ନ୍ୟାୟରେ ବ୍ରାହ୍ମଣମାନଙ୍କର ସେବା କରୁଛନ୍ତି। କହିଲେ, ଆଜ୍ଞା, କ'ଣ ଭୋଜନ ଆପଣମାନେ ଚାହାନ୍ତି? କ'ଣ ଚାହାନ୍ତି? କ'ଣ ଖାଇବାକୁ ଚାହାନ୍ତି? ଚର୍ଚ୍ଚା ତ ହେଲା। ମା ପାର୍ବତୀ ମହାମାୟା ପଚାରିଲେ, ବିପ୍ର ଦେବତା, ଆପଣମାନେ ମୋ ଠାରୁ କ'ଣ ଆଉ ଚାହୁଁଛନ୍ତି? ଦକ୍ଷିଣା ରୂପରେ କ'ଣ ଚାହୁଁଛନ୍ତି? କହିଲେ, ମା, ଆପଣ ଆମକୁ ଦକ୍ଷିଣା ଦେବେ ତ? ଆମେ ଯାହା ମାଗିବୁ ଆପଣ ତାହା ନିଶ୍ଚିତ ଆମକୁ ପ୍ରଦାନ କରିବେ ତ? କହିଲେ, ନିଶ୍ଚିତ ଦେବି, କୁହନ୍ତୁ ନା। କହିଲେ, ମା, ଆମକୁ ଶଙ୍କର ଭଗବାନଙ୍କୁ ଦକ୍ଷିଣା ଆକାରରେ ପ୍ରଦାନ କରନ୍ତୁ। ଚକିତ ହେଇଗଲେ ପାର୍ବତୀ ମହାମାୟା। କହିଲେ, ଆଜ୍ଞା, କ'ଣ ମାଗୁଛନ୍ତି ଆପଣ? ମୋ ସ୍ୱାମୀକୁ ମୁଁ ଆପଣଙ୍କୁ ପ୍ରଦାନ କରିବି। ଆପଣ ସେ କଥାକୁ ଛାଡ଼ି ଆପଣ ଯାହା ମାଗୁଛନ୍ତି ମାଗନ୍ତୁ, ମୁଁ ତାହା ପ୍ରଦାନ କରିବି। ସୁଧୀ ସଜ୍ଜନ ବୃନ୍ଦ, କୌଣସି ମାଟିକୁ, କୌଣସି ନାରୀକୁ ଆମେ ଯାଇ ମାଗିବା, ମା, ଟିକେ ତୁମ ସ୍ୱାମୀକୁ ଆମକୁ ପ୍ରଦାନ କରିଦିଅ, ସେ ଦେବେ କି? ଦେବେ ନାହିଁ, ଦେଇପାରିବେ ନାହିଁ। ଯାହା ଦେଲା ଭଳିଆ ଜିନିଷ ନୁହଁ। କିଏ କାହା ସ୍ୱାମୀକୁ ଦକ୍ଷିଣା ଆକାରରେ କେଉଁ ପତ୍ନୀ ପ୍ରଦାନ କଲାଣି ନା କରିବ? ସ୍ୱୟଂ ନାରାୟଣ ପହଞ୍ଚିଗଲେ, ନାରାୟଣ ଭଗବାନ। ଯଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଃ ସ୍ତନ୍ୱନ୍ତିର୍ଦେବୈସ୍ତବୈ ର୍ବେଦୈ ସାଙ୍ଗ ପଦଃ କ୍ରମୋପନିଷଦୈ ର୍ଗାୟନ୍ତି ଯଂ ସାମଗାଃ ଧ୍ୟାନାବସ୍ଥିତ ତଦ୍ଗତେନ ମନସଃ ପଶ୍ୟନ୍ତି ଯଂ ଯୋଗିନୋ ଯସ୍ୟାନ୍तं ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ, ଦେବାୟ ତସ୍ମୈ ନମଃ। କହିଲେ, ମା, ଆପଣ ଶଙ୍କର ଭଗବାନଙ୍କୁ, ଏ ବିପ୍ର ଦେବତାଙ୍କୁ ଆପଣ ପ୍ରଦାନ କରନ୍ତୁ, ବହୁତ ମଙ୍ଗଳ ହେବ, ଆପଣଙ୍କର ମଙ୍ଗଳ ହେବ, ଭଲ ହିଁ ହେବ, ଯାହା ହେବ ଭଲ ହିଁ ହେବ। ନାରାୟଣଙ୍କର ବଚନକୁ ଅନାୟାସରେ ପାଳନ କରି ମା ପାର୍ବତୀ ମହାମୟା ଚତୁଃସନକାଦି ବ୍ରାହ୍ମଣ, ସନତ, ସନତ କୁମାର, ସନାତନ, ସନନ୍ଦ ଚାରିଜଣକୁ ପ୍ରଦାନ କରିଦେଲେ। ଶଙ୍କର ଭଗବାନ, ପାର୍ବତୀ ମହାମୟା କିଛି ଦିନ ଗୃହସ୍ଥ ଜୀବନ ପାଳନ ପୂର୍ବକ ଆଗକୁ ଆଗକୁ ସମୟ ଗଡ଼ି ଚାଲୁଥିଲା ବେଳେ ହଠାତ୍ ଦ୍ୱାର ଦେଶରେ ସ୍ୱୟଂ ନାରାୟଣ ଭଗବାନ ଏକ ବିପ୍ର ବେଶ, ବ୍ରାହ୍ମଣ ବେଶ, ଭିକ୍ଷୁକ ବେଶ ହେଇକି ସେ ଆସିଛନ୍ତି। କବାଟକୁ ଠକ୍ ଠକ୍ କରୁଛନ୍ତି, ଡାକୁଛନ୍ତି। କହିଲେ, ମା, ଭବତୀ ଭିକ୍ଷାଂ ଦେହି, ଭବତୀ ଭିକ୍ଷାଂ ଦେହି, ଭବତୀ ଭିକ୍ଷାଂ ଦେହି। ମୋତେ ବହୁତ ଭୋକ ଲାଗୁଛି, ମୋତେ ବହୁତ ତୃଷା ହେଇଛି, ଶୋଷ ଲାଗୁଛି, ମା, କିଏ ଅଛ? ମୋତେ କିଛି ଭୋଜନ ପ୍ରଦାନ କର। ଶଙ୍କର ଭଗବାନ ପଠେଇଦେଲେ। କହିଲେ, ପାର୍ବତୀ, ଦେଖିଲ ଦେଖିଲ, ଅତିଥି ଦେବ ଭବ। ଆମ ଗୃହସ୍ଥର ଧର୍ମ କ'ଣ? ଅତିଥି ସେବା। ଅତିଥି କୌଣସି ସମୟରେ ବି ଆସିପାରନ୍ତି। ଆମମାନଙ୍କର ଧର୍ମ, ଯଦି ଆମେମାନେ ଅତିଥି ସେବା ନ କରିବା, ଅତିଥି ଯା ଘରୁ ବାହୁଡ଼େ ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ। ଅତିଥି କୌଣସି ତିଥିବାର ନଥାଏ। ଆମ ଘରକୁ ଯେତେବେଳେ ଆସିଯାଆନ୍ତି, ପଦାର୍ପଣ କରନ୍ତି, ସିଏ ହେଉଛନ୍ତି ଆମର ଅତିଥି। ଅତିଥି ସେବା ଗୃହସ୍ଥସ୍ୟ ଧର୍ମ। ଠିକ୍ ଯେତେବେଳେ ଦୌଡ଼ିକି ଯାଇଛନ୍ତି ପାର୍ବତୀ ମହାମେୟା, ବ୍ରାହ୍ମଣଙ୍କର ଭିକ୍ଷାନ୍ଦେହୀ ଶବ୍ଦକୁ ଶୁଣି, ବଚନକୁ ଶୁଣି ଦୌଡ଼ୁଛନ୍ତି ପାର୍ବତୀ। ଯେତିକି ବେଗରେ ମା ପାର୍ବତୀ ବ୍ରାହ୍ମଣଙ୍କର ପାଖରେ ପହଞ୍ଚିଛନ୍ତି, ସେତିକି ବେଗରେ ସେ ଭଗବାନଙ୍କର ତେଜ, ଗର୍ଭସ୍ଥ ଯେଉଁ ଗର୍ଭରେ ସ୍ଥାପିତ ହୋଇଥିଲା, ସେଇ ଗର୍ଭର ତେଜ ମାଟି ଉପରେ ପଡ଼ିଗଲା, ପୃଥିବୀ ଉପରେ ପତିତ ହୋଇଗଲା। ପଚାରିଲେ ବ୍ରାହ୍ମଣ ଗୋସାଇ, ଆପଣ କ'ଣ ଚାହୁଁଛନ୍ତି? କ'ଣ ଖାଦ୍ୟ ଚାହୁଁଛନ୍ତି? ଖାଦ୍ୟ ପାନୀୟ ଭରପୁର ଆପ୍ୟାୟିତ କରିଦେଲେ ପାର୍ବତୀ ମହାମେୟା। ସେ ବ୍ରାହ୍ମଣ ଆଉ କେହି ନଥିଲେ, ସେ ବିପ୍ର ଦେବତା ଆଉ କେହି ନଥିଲେ, ସେ ବିପ୍ର ଦେବତା ହେଉଛନ୍ତି ସ୍ୱୟଂ ନାରାୟଣ ଭଗବାନ। ମା ପାର୍ବତୀ ଆପ୍ୟାୟିତ କରିସାରିଲା ପରେ ସ୍ୱୟଂ ନାରାୟଣ ଭଗବାନ ମାଙ୍କୁ ଆଶ୍ୱାସନା ଦେଲେ। କହିଲେ, ମା, ଆପଣଙ୍କର ମଙ୍ଗଳ ହଉ, କଲ୍ୟାଣ ହଉ, ଆପଣଙ୍କର ଇଚ୍ଛା ପୂର୍ଣ୍ଣ ହଉ। ହଠାତ୍ ବିପ୍ର ଦେବତା କୁଆଡ଼େ ଉଭେଇ ଗଲେ, ଅନ୍ତର୍ଧ୍ୟାନ ହେଇଗଲେ। ହଠାତ୍ ଦେଖିଲେ ନିଜ ଶଯ୍ୟା ଉପରେ, ନିଜ ପଲଙ୍କ ଉପରେ ଗୋଟିଏ ବାଳକ, ସୁନ୍ଦର ଭାବରେ ଛୋଟିଆ ବାଳକଟିଏ ଖେଳୁଅଛନ୍ତି। ସେ ଆଉ କେହି ନୁହନ୍ତି ସୁଧୀ ସଜ୍ଜନ ବୃନ୍ଦ, ସେ ହେଉଛନ୍ତି ସ୍ୱୟଂ ନାରାୟଣ ଭଗବାନ। ଯେତେବେଳେ ମା ଆସୁଛନ୍ତି, ଶୂନ୍ୟବାଣୀ ହେଇଛି। ପାର୍ବତୀ ମହାମାୟାଙ୍କୁ କହିଲେ, ମା, ଆପଣଙ୍କର ଯେଉଁ ଅଭିଳାଷ ଥିଲା, ଆପଣ ମାତୃତ୍ୱ ଲାଭ କରିବେ, ଆପଣ ପୁତ୍ର ପ୍ରାପ୍ତି ହେବେ, ପୁତ୍ରକୁ ବାତ୍ସଲ୍ୟତା ପ୍ରଦାନ କରିବେ,। ଆପଣଙ୍କୁ ପୁତ୍ର ପ୍ରାପ୍ତି ହେଇସାରିଛି, ଆପଣ ପୁତ୍ର ପାଇସାରିଛନ୍ତି। ମା ଖୁସି ହେଇଗଲେ। ସ୍ୱୟଂ ଭଗବାନ ଅଯୋନି ସମ୍ଭୂତା, କେବେ ଯୋନି ଜନ୍ମ ସିଏ ନୁହଁ। ଭଗବାନଙ୍କର ଗୋଟେ ନାଁ ହେଉଛି ଅୟୋନିଜାହା। ଭଇ ପ୍ରଗଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ ହରଷିତ ମହତାରୀ ମୁନି ମନହାରୀ ଅଦ୍ଭୁତ ରୂପ ବିଚାରୀ। ଆବିର୍ଭାବ। ଭଗବାନ ରାମ କ'ଣ କୌଶଲ୍ୟାଙ୍କ ସ୍ୱ ଉଦରରୁ ଜନ୍ମ ହେଇଥିଲେ କି? ସ୍ୱୟଂ ଭଗବାନ ହେଉଛନ୍ତି ପା ଅଜନ୍ମା। ସେ ଜନ୍ମ ନେବେ, କିନ୍ତୁ ଯୋନି ଜନ୍ମ ନୁହଁ, ଆବିର୍ଭୂତ ହେବେ। ଦେବକୀ ଆଉ ବସୁଦେବ ବନ୍ଦିଶାଳାରେ ଥିଲେ ଆଜ୍ଞା। ଦେବକୀଙ୍କର ସ୍ୱ ଉଦରରୁ କୃଷ୍ଣ କେବେ ଜନ୍ମ ହେଇନାହାନ୍ତି। ଭଗବାନ କୃଷ୍ଣଙ୍କର ସେଠି ଆବିର୍ଭାବ ହେଇଯାଇଛି। ଛୋଟ ବାଳକ ଭାବରେ ଆବିର୍ଭୂତ ହେଇଛନ୍ତି ଭଗବାନ କହ୍ନେୟାଲାଲା। ଠିକ୍ ସେମିତି ମା ପାର୍ବତୀଙ୍କ ନିକଟରେ ସ୍ୱୟଂ ନାରାୟଣ ଭଗବାନ ଗଣେଶ ରୂପରେ ଆବିର୍ଭୂତ ହେଇଛନ୍ତି। ବୋଲିଏ ଗଜାନନ ଭଗବାନ କି ଜୟ। ଛୋଟ ବାଳକଟି ଯେତେବେଳେ ଭୂପୃଷ୍ଠକୁ ଆସେ, ମାତୃ ଗର୍ଭରୁ ନିପତିତ ହେଇ ଯେତେବେଳେ ଭୂମିଷ୍ଠ ହୁଏ, କ'ଣ କରେ ନା କୁଆଁ କୁଆଁ ହେଇକି ବହୁତ କାନ୍ଦେ। ଛୋଟ ବାଳକ ନା। ଆଜି ସେ ଛୋଟ ବାଳକ କ'ଣ କେମିତି କହୁଛନ୍ତି? କହିଲେ, ଉଁ ମା, ଉଁ ମା, ଉଁ ମା, ଉଁ ମା। ଯାହା ପାଟିରୁ ବାହାରି ଆସିଲା, ବାଳକଙ୍କର ଶ୍ରୀମୁଖରୁ ଏଭଳି ବଚନ ବାହାରି ଆସିଲା, ଉଁ ମା। ସେଇଦିନଠାରୁ ସ୍ୱୟଂ ପାର୍ବତୀ ମହାମାୟାଙ୍କର ନାମ ହେଇଗଲା ଉମା। ତିନୋଟି ନାଁ ଆଜ୍ଞା, ଗୋଟିଏ ଉମା, ଗୋଟିଏ ଅମ୍ବିକା, ଆଉ ଗୋଟିଏ ଭବାନୀ। ଉମା କହୁ ମେଁ ଅନୁଭବ ଅପନା ସତ ହରି ଭଜନ ଜଗତ ସବ ସପନା। ବୋଲିଏ ପାର୍ବତୀ ମହାମୈୟା କି ଜୟ। ଉମା, ସ୍ୱୟଂ ଗଣେଶ ଭଗବାନଙ୍କର ମୁଖାର ବିନ୍ଦୁରୁ ପାର୍ବତୀ ମହାମାୟାଙ୍କ ପାଇଁ ଆଉ ଏକ ନାଁ ଆସିଗଲା, ଯାହାର ପାର୍ବତୀ ମହାମାୟାଙ୍କର ଗୋଟିଏ ନାଁ ହେଇଗଲା ଉମା। ଆମ ଘରେ ସନ୍ତାନଟିଏ ଜନ୍ମ ହେଲେ ଆମେ ଭାରି ଆନନ୍ଦ କରୁ, ଖୁସି ହଉ, ମିଷ୍ଟାନ୍ନ ବଣ୍ଟନ କରୁ, ସମସ୍ତଙ୍କୁ ମିଠା ବାଣ୍ଟୁ, ଆନନ୍ଦ କରୁ। ଏକବିଂଶ ଦିବସ ଆସେ, ନାମକରଣ ଉତ୍ସବ ହୁଏ, ଅନେକ କିଛି ଭୋଜି ଭାତର ଆୟୋଜନ ହେଇଯାଏ। ଅନେକ ବନ୍ଧୁମାନେ ଆସନ୍ତି, ସାଙ୍ଗମାନେ ଆସନ୍ତି, ଅଡ଼ୋଶୀ ପଡ଼ୋଶୀ ଆସନ୍ତି, ବ୍ରାହ୍ମଣମାନେ ଆସନ୍ତି, ଆମେମାନେ ଭୋଜନ ପ୍ରଦାନ କରିଥାଉ। ଗୋଟେ ଆସର ଜମେ ସେଦିନ, ଯେତେବେଳେ ପିଲାଟିର ଏକୋଇଶିଆ ହୁଏ। ଆଜି ପାର୍ବତୀ ମହାମାୟା ପୁତ୍ରଟିଏ ପ୍ରାପ୍ତି କଲେ। ଯଦି ପୁଅଟିଏ ହେଲା, ମିଠା ବାଣ୍ଟିବା ତ ଦୂରର କଥା। ହଁ, ପୁଅଟିଏ ହେଲା ମାନେ ସାଙ୍ଗେ ସାଙ୍ଗେ ଏତେ ମନ ଖୁସି ହେଇଯାଉଛି, ଆମେ କହୁଛେ ଉଠା ବୋତଲ। ଏ ବୋତଲ ସହିତ ମଣିଷର ବି ବହୁତ ସମ୍ପର୍କ ଅଛି। ଛୋଟ ପିଲାବେଳେ ପପୁ ବୋଟଲ, ସ୍କୁଲ ଗଲାବେଳେ ୱାଟର ବୋଟଲ, କଲେଜ ଗଲାବେଳେ, କଲେଜ ସମୟରେ କୋଲ୍ଡ ଡ୍ରିଙ୍କସ୍ ବୋଟଲ, କୋଲ୍ଡ ଡ୍ରିଙ୍କସ୍ ବୋଟଲ ପରେ ଯେତେବେଳେ ଉତୁପାତିଆ ମନୋଭାବ ଆସିଯିବ, ବେପରୁଆ ମନୋଭାବ ଆସିଯିବ, ପାଖକୁ ଆସିଯିବ ମଦ ବୋତଲ। ଆଉ ମଦ ବୋତଲ ପରେ ଆମମାନଙ୍କ ପାଇଁ ସୁନ୍ଦର ଭାବରେ ପୁରସ୍କାର ଥୁଆ ହେଇଛି ମେଡ଼ିକାଲରେ ସାଲାଇନ୍ ବୋତଲ। ବୋତଲ ସହିତ ମଣିଷର ବହୁତ ସମ୍ପର୍କ ଅଛି। କିନ୍ତୁ ଆମେମାନେ ଭଗବତ କାର୍ଯ୍ୟ କରିବା ପାଇଁ ଭଗବତ କର୍ମକାଣ୍ଡର ବିଧିରେ, ଯେଉଁ ବିଧିରେ ଆମେ ଏକବିଂଶ ଦିବସଟିକୁ ପାଳନ କରିବା କଥା, ଆମକୁ ସେମିତି ଆଉ ବୁଦ୍ଧି ଦେଖାଉନି। ଆମେ ପାଶ୍ଚାତ୍ୟ ସଂସ୍କୃତିକୁ ଢେର ଆପଣେଇଲେଣି। ଆମେ ସନାତନୀ, ଆମେ ହିନ୍ଦୁ। ଆମ ହିନ୍ଦୁ ପରମ୍ପରାରେ, ହିନ୍ଦୁ ସଂସ୍କୃତିରେ, ହିନ୍ଦୁ ଆଧ୍ୟାତ୍ମିକତାରେ ଆମେମାନେ ସୁନ୍ଦର ଭାବରେ ବିଧି ମୁତାବକ ଯାହା ଆମ ବୈଦିକ କର୍ମକାଣ୍ଡରେ ଅଛି, ଆମେ ଶାସ୍ତ୍ର ମତରେ ନିଜର ଜୀବନକୁ ଅତିବାହିତ କରିବା ତ ଦୂରର କଥା, ଆମେମାନେ ତାକୁ ଭୁଲି ଯାଇ ପାଶ୍ଚାତ୍ୟ ସଂସ୍କୃତିକୁ, ପାଶ୍ଚାତ୍ୟ ସଭ୍ୟତାକୁ ଆଦରି ନେଇଛେ, ଯଦ୍ୱାରା କି ସୁଖ କେଉଁଠି ଆସିବ? ସୁଧୀ ସଜ୍ଜନ ବୃନ୍ଦ, ସମସ୍ତେ ଦେବତାମାନେ ଆସିଲେ। ମୁନି ଋଷି ସାଧୁ ସନ୍ଥ ଯିଏ ଯେତେ ଯୋଉଠି ଥିଲେ ସମସ୍ତେ ଆସିଲେ। ପାର୍ବତୀଙ୍କର ପୁତ୍ର ହେଇଛି, ଶଙ୍କର ଭଗବାନଙ୍କର ପୁଅଟି ହେଇଛି। ସମସ୍ତେ ଦର୍ଶନ କରିବା ପାଇଁ ବ୍ୟଗ୍ର। ସମସ୍ତେ ଆସିଲେ, ସମସ୍ତେ ଆନନ୍ଦ କଲେ। ନୃତ୍ୟାଙ୍ଗନା ମାନେ ନୃତ୍ୟ କଲେ, ବାଦ୍ୟବୃନ୍ଦ ବାଦ୍ୟକାର ମାନେ ବାଦ୍ୟ ବଜେଇବାକୁ ଲାଗିଲେ। ଚାରିଆଡ଼େ ହରିବୋଲ, ହୁଳହୁଳି, ବେଦ ପାଠ, ମନ୍ତ୍ରଧ୍ୱନି, ଶଙ୍ଖ ଧ୍ୱନି, ଘଣ୍ଟା ଧ୍ୱନିରେ ନିନାଦିତ ହେଇଗଲା। ଆଜି ପୁତ୍ର ପ୍ରାପ୍ତି କରିଛନ୍ତି ନା ମା ପାର୍ବତୀ ମହାମୟା। ଆନନ୍ଦ ତ ଆନନ୍ଦ, ଆନନ୍ଦ ବି ଆନନ୍ଦ କରୁଛି। ସୁଧୀ ସଜ୍ଜନ ବୃନ୍ଦ, ସମସ୍ତେ ଦର୍ଶନ କଲେ, ଦର୍ଶନ ଦେଲେ, ଦର୍ଶନ ବି କଲେ। ମା ପାର୍ବତୀଙ୍କର ପୁତ୍ରକୁ ଆଶୀର୍ବାଦ କରିକି ଗଲେ, ଆଶୀର୍ବାଦ କଲେ। କିନ୍ତୁ ଆଉ ଜଣେ ଦେବତା ଆସିଥିଲେ। କିଏ ନା ସୂର୍ଯ୍ୟଙ୍କର ପୁତ୍ର ଶନିଦେବ। ଓଁ ଶନ୍ନୋ ଦେବୀ ରବିଶ୍ଚୟଃ ଆପୋ ଭବନ୍ତୁ ପ୍ରୀତୟେ ସଞ୍ଜୋରଭିସ୍ରବନ୍ତୁ ନଃ। ଶନିଶ୍ଚର ମହାଗ୍ରହ ଆସିଛନ୍ତି, ମୁହଁକୁ ତଳକୁ କରିଛନ୍ତି। ମା ପାର୍ବତୀ ପହଞ୍ଚିଗଲେ, କହିଲେ, ଆଜ୍ଞା, ସମସ୍ତେ ଆସିଲେ, ସମସ୍ତେ ପୁତ୍ରକୁ ଦର୍ଶନ କଲେ, ମୋ ପୁତ୍ର ମଧ୍ୟ ସମସ୍ତଙ୍କୁ ଦର୍ଶନ କଲା। ଆପଣ ତ ଆସିଛନ୍ତି, ଆପଣଙ୍କର କ'ଣ ଇଚ୍ଛା ନାହିଁ? କହିଲେ, ହଁ, ଇଚ୍ଛା ଅଛି। ନା, ଆପଣ ତଳକୁ ମୁହଁ କାହିଁ କରିଛନ୍ତି? କହିଲେ, ଏଇଥିପାଇଁ କରିଛି, ମୋ ନୟନରେ ଟିକେ ଦୃଷ୍ଟିଭଙ୍ଗୀ ଠିକ୍ ନାହିଁ। ମୋ ଦୃଷ୍ଟି ଶକ୍ତି ଏଭଳି ଯେ ମୁଁ ଯାହା ଉପରେ ଦୃଷ୍ଟି ପକେଇବି, ତା ଉପରେ ଗୋଟେ ବିପଦ ଆସିଯିବ। ଯଦି ଆପଣ ବାଧ୍ୟ କରୁଛନ୍ତି, ସଫା ସଫା କୁହନ୍ତୁ, ମୁଁ ଦର୍ଶନ ଦେବି, ଦର୍ଶନ କରିବି, ଆଶୀର୍ବାଦ କରିକି ଯିବି। କହିଲେ, ହଁ, କ'ଣ ବିପଦ? ନା, ଆପଣ ମୋ ପୁତ୍ରକୁ ଟିକେ ଦର୍ଶନ ଦିଅନ୍ତୁ ଆଉ ଆଶୀର୍ବାଦ କରିକି ଯାଆନ୍ତୁ। ଆଉ କାଳ ବିଳମ୍ବ ନ କରି ଶନିଶ୍ଚର ମହାଗ୍ରହ କ'ଣ କଲେ ନା ହଠାତ୍ ପୁତ୍ରକୁ ଚାହିଁଦେଲେ। ପୁତ୍ର ମୁଖକୁ ଚାହିଁ ଦେଇଛନ୍ତି ତ ସୁଧୀ ସଜ୍ଜନ ବୃନ୍ଦ, ଏ ଶିରଟା ଏ ଶରୀରରୁ ମୁଣ୍ଡଟା ସାଙ୍ଗେ ସାଙ୍ଗେ ଅଲଗା ହେଇଯାଇଛି। ଶରୀର ଗୋଟେ ଆଡ଼େ, ମୁଣ୍ଡ ଗୋଟେ ଆଡ଼େ। ହଠାତ୍ ଚକିତ ହେଇଗଲେ ପାର୍ବତୀ ମହାମେୟା, କ୍ରୋଧିତ ହେଇଗଲେ। କହିଲି, ଶନିଦେବ, ଆପଣ କ'ଣ କଲେ? କ'ଣ କଲେ ଆପଣ? କେତେ କଷ୍ଟରେ ମୁଁ ପୁତ୍ର ପ୍ରାପ୍ତି ହେଇଛି, ପୁତ୍ରକୁ ବାତ୍ସଲ୍ୟତା ଦଉଛି, କେତେ ଆନନ୍ଦ ସମୟରେ ଆପଣ କ'ଣ କଲେ? ମର୍ମାହତ ହେଲେ, ଅତିଷ୍ଠ ହେଇଗଲେ, ଦୁଃଖିତ ହେଇଗଲେ ପାର୍ବତୀ ମହାମେୟା। ସ୍ୱୟଂ ନାରାୟଣ ଗୋଟିଏ ହାତୀର ମୁଣ୍ଡକୁ ଆଣି ଗଣେଶଙ୍କର ଗଣ୍ଡିରେ ସ୍ଥାପିତ କଲେ। ବେକ ପାଖରୁ ଏଇଠୁ ଯୋଡ଼ି ଦେଲେ, ଅଭିମନ୍ତ୍ରିତ କରି ତାଙ୍କୁ ବଞ୍ଚେଇ ଦେଲେ। ଜୀବିତ ହେଇଗଲେ ଗଣେଶ, ଯାହାଙ୍କର ଆପଣ ଦେଖୁଛନ୍ତି ଗଜ ବଦନ, ମୁହଁଟା ହେଉଛି ହାତୀର ମୁଣ୍ଡ, ଲମ୍ବା ଶୁଣ୍ଢଟିଏ, କାନ ବଡ଼ ବଡ଼ କାନ, ଢେର ବଡ଼ ପେଟ। ଶନିଶ୍ଚର ମହାଗ୍ରହଙ୍କୁ ଅଭିଶାପ ଦେଲେ। ସୂର୍ଯ୍ୟଦେବ ମନ କଷ୍ଟ କଲେ, କାହିଁକିନା ପୁଅ ମୋର ଯାଇଥିଲା ଦେଖିବା ପାଇଁ। ମା ପାର୍ବତୀ ଅଭିଶାପ ଦେଲେ, ମୋ ପୁତ୍ରର ଅବସ୍ଥା କ'ଣ ହେବ? ଶଙ୍କର ଭଗବାନଙ୍କ ଘରେ ପାର୍ବତୀଙ୍କ ପାଖରେ ଠିକ୍ ଏହି ସମୟରେ ଭଗବାନ ନାରାୟଣ ପହଞ୍ଚି ଯାଇଛନ୍ତି। କହିଲେ, ମା, ନାରାୟଣ ଭଗବାନ ପହଞ୍ଚିଗଲେ। କହିଲେ, ମା, ଆପଣ ମନ କଷ୍ଟ କାହିଁ କରୁଛନ୍ତି? ଆପଣ ସେମିତି କିଛି ମନ କଷ୍ଟ କରନ୍ତୁ ନାହିଁ। ଭୁଲ ତ ଆପଣଙ୍କର ଅଛି। ଶନିଦେବ ତ ତଳକୁ ମୁହଁ କରିଥିଲେ, ଆପଣ ବାଧ୍ୟ କରିବାରୁ ସେ ଆପଣଙ୍କ ପୁତ୍ରର ମୁଖକୁ ଦର୍ଶନ କଲେ। ତାଙ୍କର କ'ଣ ଦୋଷ ଅଛି? ଆପଣ ଟିକେ ଦଣ୍ଡ ଟିକେ କମେଇ ଦିଅନ୍ତୁ। ମା ପାର୍ବତୀ କହିଲେ, ଠିକ୍ ଅଛି, ଆଜିଠାରୁ ଶନିଦେବ ତମର ଗୋଟିଏ ଗୋଡ଼ ଛୋଟା ହେଇଯିବ, ତମେ ଛୋଟେଇ ଛୋଟେଇକା ଚାଲିବ। ସେଇଆ ହେଲା। ସ୍ୱୟଂ ନାରାୟଣ ଗୋଟିଏ ହାତୀର ମୁଣ୍ଡକୁ କାଟି ଆଣି ଗଣେଶଙ୍କର ମସ୍ତକ କଲେ, ତାଙ୍କୁ ଉଜ୍ଜୀବିତ କରେଇଦେଲେ, ଜୀବନ ପ୍ରଦାନ କରିଦେଲେ। ଫଳତ ଦେଖାଗଲା, ହାତୀର ଯିଏ ପତ୍ନୀ ଥିଲା ସିଏ ଭାରି ମନ କଷ୍ଟ କଲା। କହିଲା, ପ୍ରଭୁ, ମୋର କ'ଣ ଅପରାଧ ଥିଲା? ମୋ ସ୍ୱାମୀଙ୍କର ମୁଣ୍ଡକୁ ଆପଣ କାଟି ନେଲେ। ଭଗବାନ ସ୍ୱକୀୟ ବଳ ଦ୍ୱାରା, ସ୍ୱକୀୟ ମାୟା ଦ୍ୱାରା, ସ୍ୱକୀୟ ଲୀଳା ଦ୍ୱାରା ସେ ହାତୀ ମୁଣ୍ଡରେ ଆଉ ଗୋଟିଏ ହାତୀ ମୁଣ୍ଡ ଲଗାଇ ଦେଇ ତାକୁ ଜୀବନ ପ୍ରଦାନ କରିଦେଲେ। ଇଏ ହେଉଛନ୍ତି ସେଇ ଗଜାନନ ଭଗବାନ। ଗଜାନନ ଭୂତଗଣାଦି ସେବିତମ କପିଥ ଜମ୍ବୋ ଫଲଚାରୁ ଭକ୍ଷଣମ ଉମାସୁତ ଶୋକ ବିନାଶକାରକମ ନମାମି ବିଘ୍ନେଶ୍ୱର ପାଦ ପଙ୍କଜମ। बोलिए गणपति भगवान की जय। ଆମେମାନେ ଶୁଣିଥିଲୁ ଗଣେଶ ଭଗବାନଙ୍କର ମୁଣ୍ଡକୁ ସ୍ୱୟଂ ଶଙ୍କର ଭଗବାନ କାଟିଛନ୍ତି। ଏ କଥାଟି ସତ ଆଜ୍ଞା। ଇଏ ହେଉଛି ଶିବ ପୁରାଣର କଥା। ଆଉ କିଛି ପୂର୍ବରୁ ଆପଣମାନେ ଯାହା ଶୁଣୁଥିଲେ, ତାହା ହେଉଛି ବ୍ରହ୍ମ ବୈବର୍ତ୍ତ ପୁରାଣର କଥା। ସୁଧୀ ସଜ୍ଜନ ବୃନ୍ଦ, ଆପଣମାନେ ଭାବିବେ ଯେ ଏ କଥା ଆଉ ଏ କଥା ଏକା ସମୟରେ କେମିତି ହେଲା? ନାଇଁ ଆଜ୍ଞା, ଇଏ ଏକା ସମୟର କଥା ନୁହଁ। କଳ୍ପ କଳ୍ପ ଧରି ଅନେକ କଳ୍ପରେ ଦେବତାମାନେ ଆବିର୍ଭୂତ ହୁଅନ୍ତି, ଧରାଧାମକୁ ଆସନ୍ତି। କଳ୍ପ ତିନୋଟି। ଗୋଟିଏ କଳ୍ପ ହେଲା ବ୍ରହ୍ମ କଳ୍ପ, ଆଉ ଗୋଟିଏ କଳ୍ପ ହେଲା ଶ୍ୱେତ ବରାହ କଳ୍ପ। ବର୍ତ୍ତମାନ ଚାଲିଛି ଶ୍ୱେତ ବରାହ କଳ୍ପ। ୟା ପରେ ଯେତେବେଳେ ଆସିବ, ତାହା ହେବ ପଦ୍ମ କଳ୍ପ। ବିଭିନ୍ନ କଳ୍ପରେ, ଏ ତିନୋଟି କଳ୍ପରେ ଭଗବାନଙ୍କର ଅବତାର ହୁଏ। ଆଜି ଗଣେଶ ଭଗବାନଙ୍କର ଅବତାର ହେଇଛି ଶ୍ୱେତ ବରାହ କଳ୍ପରେ। ଆମେ ଯେତେବେଳେ ସଂକଳ୍ପ କରେ, ଆମେ କହେ ଶ୍ୱେତ ବରାହ କଳ୍ପେ, ଏମିତି କହେ ନା ନାହିଁ? ଶ୍ୱେତ ବରାହ କଳ୍ପ। ପୂର୍ବ କଳ୍ପରେ ଭଗବାନ ଶଙ୍କର ନିଜର ପୁତ୍ର ଗଣେଶଙ୍କୁ ଯେତେବେଳେ ନିଜ ହାତରେ ଛେଦନ କରୁଛନ୍ତି, ଗଣ୍ଡିରୁ ମୁଣ୍ଡକୁ ଅଲଗା କରିଛନ୍ତି। ଏହା ଶିବ ପୁରାଣର କଥା, ବ୍ରହ୍ମକଳ୍ପର କଥା। ଏବେ ଯେଉଁ କଥା ଆପଣ ଶୁଣୁଛନ୍ତି, ବ୍ରହ୍ମ ବୈବର୍ତ୍ତ ପୁରାଣର କଥା। ଶନିଦେବ ଦର୍ଶନ କଲେ, ଶଙ୍କର ଭଗବାନଙ୍କର ପୁତ୍ର ଗଣେଶଙ୍କର ମୁଣ୍ଡ ଗଣ୍ଡି ଅଲଗା ହେଲା। ନାରାୟଣ ଭଗବାନ ଗଲେ, ହସ୍ତି ଶୁଣ୍ଢକୁ ଆଣିଲେ ଏବଂ ଯୋଡ଼ିଲେ ଏବଂ ତାଙ୍କୁ ପୁନର୍ଜୀବିତ କରିଦେଲେ, ଜୀବନ ପ୍ରଦାନ କଲେ। ଇଏ ହେଉଛି ବ୍ରହ୍ମ ବୈବର୍ତ୍ତ ପୁରାଣର କଥା। ଆଉ ଏମିତି ବି ଗଣେଶ ଭଗବାନ ଦୁଇଥର, ଏମିତି କେତେ ଥର ଭଗବାନ ଅବତାର ଗ୍ରହଣ କରନ୍ତି। ପ୍ରତ୍ୟେକ କଳ୍ପରେ ଅବତାର ଗ୍ରହଣ କରନ୍ତି। ଶ୍ୱେତ ବରାହ କଳ୍ପ, ଏଇ କଳ୍ପରେ ଗଜାନନ ଭଗବାନଙ୍କର ଜନ୍ମ ହେଇଛି। ଶନିଙ୍କର ଦୃଷ୍ଟି ପଡ଼ିଛି, ତାଙ୍କର ମୁଣ୍ଡରୁ ଗଣ୍ଡିକି ଅଲଗା ହେଇଛି। ଆମମାନଙ୍କ ମନରେ ଆଉ ଗୋଟିଏ ଭ୍ରମ ମଧ୍ୟ ଅଛି। ଆମେମାନେ କହୁ, ପାର୍ବତୀ ମହାମାୟାଙ୍କ ଅଙ୍ଗ ମଳୁଖରୁ ବା ଅଙ୍ଗରୁ ଏକ ମଇଳାରୁ, କିମ୍ବା କେହି କେହି କହନ୍ତି, ଯେତେବେଳେ ମା ପାର୍ବତୀ ନିଜ ଶରୀରରେ ହଳଦୀକୁ ମାଖୁଥିଲେ, ସେ ହଳଦୀରୁ ଗଜାନନ ଭଗବାନ ଜନ୍ମ। ଆଜ୍ଞା, ଏ କଥା ସମ୍ପୂର୍ଣ୍ଣ ମିଥ୍ୟା। ଏହା କୌଣସି ପୁରାଣରେ ନାହିଁ, ଏହା ଭ୍ରମ। ଆସନ୍ତୁ, ଗଜାନନ ଭଗବାନଙ୍କୁ ଆଜିର ସୁଅବସରରେ ସୁନ୍ଦର ଭାବରେ ଭକ୍ତିପୂତ ସହକାରେ ସମର୍ପିତ ଭାବନାରେ ଆମେମାନେ ପ୍ରଣିପାତ କରିବା। ଓଂ ଓଂ ଓଙ୍କାର ରୂପ ହିମକର ରୁଚିରମ ତତ୍ସ୍ୱରୂପಂ ତୁରିୟାମ୍ ତ୍ରୈଗୁଣ୍ୟାତୀତಂ ଲୀଳଙ୍କଳୟତି ହେ ମନସା ତେଜୋ ସଦାର ବୃତ୍ତି ହେ ଯୋଗୀନ୍ଦ୍ର ବ୍ରହ୍ମରନ୍ଦ୍ର ସହଜ ଗୁଣମୟ ଶ୍ରୀହରେନ୍ଦ୍ର ସ୍ୱସଙ୍ଗମ୍ ଗଂ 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 ଗଣେଶಂ ଗଜମୁଖମନିଶାം ବ୍ୟାପକಂ ଚିନ୍ତୟନ୍ତି ହେ, ବ୍ୟାପକಂ ଚିନ୍ତୟନ୍ତି ହେ, ବ୍ୟାପକಂ ଚିନ୍ତୟନ୍ତି ହେ। बोलिए गजानन भगवान की जय, बोले शंकर भगवान की जय, बोले पार्वती महामैया की जय। हरि ओं। पूर्णमदः पूर्णमिदः पूर्णात् पूर्णमुदच्यते पूर्णस्य पूर्णमादाय पूर्णमेवावशिष्यते। हरि ओं। शान्तिः शान्तिः शान्तिः।